ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ସମସ୍ତ ଦେଶରେ କିମ୍ବା ସମସ୍ତ ରାଜ୍ୟରେ ଯେଉଁ ପ୍ରଧାନମନ୍ତ୍ରୀ ଥାନ୍ତି ବା ମୁଖ୍ୟମନ୍ତ୍ରୀ ଥାନ୍ତି, ସମସ୍ତଙ୍କର ଜନତା ସେମାନଙ୍କ ଉପରେ ଡିପେଣ୍ଡ କରିଥାନ୍ତି କିମ୍ବା ନିର୍ଭର କରିଥାନ୍ତି କି ଭାରତ ସରକାର କିମ୍ବା ଓଡ଼ିଶା ସରକାର କିମ୍ବା ଯେକୌଣସି କଣ୍ଟ୍ରିର ସରକାର ସେମାନଙ୍କୁ ନିଶ୍ଚିତ ଭାବରେ ଯେକୌଣସି ଯେତେ ବଡ଼ ବିପଦ ଆସିଲେ ବି ତାଙ୍କୁ ରକ୍ଷା କରିବେ। ବଟ୍ କଥା ଆସୁଛି, ଯେତେବେଳେ ସେଇ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ଯେଉଁ ମେନ୍ ମିନିଷ୍ଟର ଥାଏ, ତାଙ୍କୁ ଯଦି ଏଇ ପ୍ରକାର କରୋନା ରୋଗ କିମ୍ବା ଯେକୌଣସି ବଡ଼ ରୋଗରେ ଶିକାର ହୁଅନ୍ତି, ଜନତା ଟିକେ ଘାବରାରେ ଆସିଯାଆନ୍ତି କି ସତରେ ଆମ ପାଇଁ ଯେଉଁ ଲୋକଟା ଭାବୁଛି ସିଏ ଯଦି ଏମିତି କଥା ତ ଆମର କ'ଣ ପରିସ୍ଥିତି ହେବେ। ନିଶ୍ଚିତ ଭାରତ ହେଲେ ବି ଆମେ ସେ ଜିନିଷ ଭାବିବୁ। ତ ବର୍ତ୍ତମାନ ମୁଁ ଲାଇଭ୍ ଅପଡ଼େଟ୍ କଥା କହିଦେଉଛି। ହଁ, ଆଜି 23 ତାରିଖ ଯେଉଁ ଅଛି, ଆଜି ସୁଦ୍ଧା କ'ଣ ଅଛି, ଆ ପରେ ଏ ଫିଗର ଚେଞ୍ଜ ହୋଇପାରେ କେତେ କରୋନା ପେସେଣ୍ଟ ଟୋଟାଲ, ଏଇଟା ୱାର୍ଲଡ ୱାଇଡ଼ କଥା ଅଛି। ମୁଁ ଆ ପରେ ସ୍ଲାଇଡ଼ ଦେଉଛି ଇଣ୍ଡିଆରେ କ'ଣ ସିଚୁଏସନ୍, ବଟ୍ ଏଇ ଯେଉଁ ସ୍ଲାଇଡ଼ଟା ଅଛି ପୁରା ବିଶ୍ୱରେ ଏପର୍ଯ୍ୟନ୍ତ କ'ଣ କରୋନାର ସିଚୁଏସନ୍ ବଢ଼ିପାରେ କମିପାରେ। ଏବେ ପର୍ଯ୍ୟନ୍ତ 3,39,000 ଏବେ ପର୍ଯ୍ୟନ୍ତ ଠିକ୍ ଅଛି, ଓକେ, ମାନେ ପଜିଟିଭ୍ ପାଇବା ହେଇଛି, ସନ୍ଦିଗ୍ଧ ନୁହଁ ପଜିଟିଭ। ତା ଭିତରୁ ମରିଛନ୍ତି, ଡେଥ୍ କେତେ ଅଛନ୍ତି ନା 14,698, ଓକେ। ରିକଭର, ସେଇଟା ସବୁଠୁ ବଡ଼ ଜିନିଷ, ଆପଣମାନେ ସେଇ ଜିନିଷଟାକୁ ପ୍ରାୟ ଟାଇମ୍ରେ ହିଁ ନଜରଅନ୍ଦାଜ କରୁଛନ୍ତି କି ରିକଭର ବି ହେଉଛନ୍ତି, ଓକେ। ତ 99,000 ପିପୁଲ ଅଲରେଡ଼ି ଭଲ ହୋଇକି ତାଙ୍କ ଘରକୁ ଫେରିଲେଣି କିମ୍ବା ନର୍ମାଲ ଲାଇଫ୍ରେ ରହିଲେଣି ସେମାନେ। ତେଣୁ ଏ ରୋଗକୁ ଡରନ୍ତୁନି, ଆମେ ଚେଷ୍ଟା କରିବା, ଅସୁବିଧା ହେଇଛି ଯେହେତୁ ଲାଇଫ୍ରେ, ତାକୁ ଚେଷ୍ଟା କରିବା ଆଗକୁ ନେଇକି ଯିବା ପାଇଁ, ଡରିଲେ କିଛି ହେବନି, ବଟ୍ ତା ପ୍ରିକସନ୍ ନେବା ଦରକାର। ଏବେ ଯେଉଁ କଥା ଆସି ଜର୍ମାନୀର ଇଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର, ଦେଖନ୍ତୁ ଆମର ଯେଉଁ ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ପ୍ରଭାବ ପ୍ରଧାନମନ୍ତ୍ରୀ ଯାହାକୁ କୁହାଯାଏ, ଜର୍ମାନୀରେ ତାଙ୍କର ସେଇଭଳିଆ ମନ୍ତ୍ରୀକୁ ଯିଏ ସବୁ ଜିନିଷ ବୁଝେ ଦେଶରେ ତାକୁ କୁହାଯାଏ ଚାନ୍ସେଲର। ଜର୍ମାନୀର ଚାନ୍ସେଲର ଅଛନ୍ତି, ଇଏ ଅଛନ୍ତି ଆଞ୍ଜେଲା ମାର୍କେଲାଙ୍କ ନାଁ, ଲେଡ଼ି ଜଣେ ଇଏ, ତ ଇଏ ଅଛନ୍ତି ବର୍ତ୍ତମାନ ସେଇଠି ଚାନ୍ସେଲର କିମ୍ବା ତାଙ୍କ ପ୍ରଧାନମନ୍ତ୍ରୀ ଆମେ କହିପାରିବା ଆମ ଭାଷାରେ। ତ ତାଙ୍କୁ ଗତକାଲି କରୋନାର ପଜିଟିଭ୍ ପାଇବା ହେଇଛି, ତେଣୁ ସିଏ ଏବେ ପଜିଟିଭ୍ ପାଇଲା ପରେ ହୋମ୍ ଆଇସୋଲେସନ୍ ଅଛନ୍ତି। ଆଇସୋଲେସନ୍ ଇନ୍ ଦ ସେନ୍ସ କ'ଣ ନା, ଅଲଗା ଅଛନ୍ତି, ସେ କାହାର ସହିତ ମିଶାମିଶି କରୁନାହାନ୍ତି, ହଁ, ଡକ୍ଟର ଅନ୍ଲି ଟିମ୍ ତାଙ୍କୁ ଯାଉଛନ୍ତି ଯେମିତି ଯାହା ଟେଷ୍ଟ ରିପୋର୍ଟ କରିବା କଥା କରୁଛନ୍ତି, ବଟ୍ ସିଏ ତାଙ୍କ ହସ୍ପିଟାଲରେ କିମ୍ବା ତାଙ୍କ ଘରେ ସିଏ ଅଲଗା ହେଇକି ଅଛନ୍ତି, କାହାକୁ ମିଶାମିଶି କରୁନାହାନ୍ତି, ଓକେ। ତ ଯଦି ଇଣ୍ଡିଆ କଥା କହିବା ଆମେ, ଇଣ୍ଡିଆରେ ସିଚୁଏସନ୍ ସରି, ଏ ଯେଉଁ ୱାର୍ଲଡ କଥା କହିବା, ଟପ୍ 10 କଣ୍ଟ୍ରି ମୁଁ ନେଇଛି ବିଶ୍ୱରେ ସବୁଠୁ ଅଧିକା 10ଟା କେଉଁ କଣ୍ଟ୍ରିକୁ ଇଏ ଯେଉଁ କରୋନା ଭାଇରସ୍ ଅଧିକା ବ୍ୟାପିଛି। ଫାଷ୍ଟ ଆପଣ ଦେଖିପାରୁଥିବେ, ହଁ, ଫାଷ୍ଟ ଚାଇନା ଅଛି ଯେଉଁଟାକି 81,093, ଅଛି ୟାଙ୍କର ନ୍ୟୁ କେସେସ୍ କାଲି କଥା କହୁଛି, ତା ଭିତରୁ ମରିଛନ୍ତି 3,200। ସବୁଠୁ ବଡ଼ ଜିନିଷ ସେକେଣ୍ଡରେ ଇଟାଲୀ, USA, ସ୍ପେନ୍ ଏମିତି କଣ୍ଟ୍ରି ଅଛନ୍ତି। ଆମେ ତ ଜର୍ମାନୀ ଦେଖିପାରିବା, ଏଇ ଯେଉଁ 5 ନମ୍ବରରେ ଅଛନ୍ତି, ଠିକ୍ ଅଛି, 6 ନମ୍ବରରେ ଅଛନ୍ତି ଜର୍ମାନୀ, ଓକେ। ଡେଥ୍ ବେଶୀ ନୁହଁ, ବଟ୍ ଯାହାହେଲେ ବି ଜର୍ମାନୀ ଏବେ ସିଚୁଏସନ୍ ଖରାପରେ ଅଛି। ସବୁଠୁ ବଡ଼ ଏକ୍ଜାମ୍ପଲ୍ ଆମେ USAରେ ନେଇପାରିବା। USA 2 ଦିନ ତଳେ 6ର ଥିଲା, ବଟ୍ USA ଆସିକି ପହଞ୍ଚିଗଲାଣି 3ର। ତେଣୁ USA ଭଳିଆ କଣ୍ଟ୍ରି ଯଦି ଏ ରୋଗକୁ କଣ୍ଟ୍ରୋଲ୍ କରିପାରୁନି, ତେଣୁ ଭାରତ କଥା ଗୋଟେ ବଡ଼ ଚିନ୍ତାର ବିଷୟ ରହୁଛି। ବଟ୍ ଷ୍ଟିଲ୍ ଭାରତ ସରକାର ଆମେ କହିପାରିବା କିଛି ଦମ୍ କମ୍ ଲଗେଇନି, ସେ ଚେଷ୍ଟା କରିଛି, 100% ଦମ୍ ଲଗେଇ ଦେଇଛି। ୟେସ୍, ଆମେରିକା ଭଳିଆ ଟୁରିଷ୍ଟ ଡେଷ୍ଟିନେସନ୍ କିମ୍ବା ଟୁରିଷ୍ଟ ଲୋକ ବୁଲାବୁଲି କରିବା ଜାଗା ଇଣ୍ଡିଆ ନୁହଁ, ତେଣୁ ଇଣ୍ଡିଆରେ ଚାନ୍ସେସ୍ ଟିକେ କମ୍ ଅଛି। ତାପରେ ବି ଭାରତ ସରକାର ଯେତିକି ହେଇପାରିବ ପ୍ରିକସନ୍, 100% ଜାନ୍ ଲଗେଇ ଦେଇଛି, ସେଥିରେ କିଛି ଭାବିବାର ନାହିଁ, ଓକେ। ତ ଇଣ୍ଡିଆ କଥା ଏଥର ଦେଖିପାରୁଥିବେ, ତ ଇଣ୍ଡିଆ ବହୁତ ତଳକୁ ଥିଲା, ଓକେ। ତ ଇଣ୍ଡିଆରେ 425 ଏପର୍ଯ୍ୟନ୍ତ ପଜିଟିଭ୍ ପାଇବା ହୋଇଯାଇଛି କାଲି, ବଟ୍ ବଡ଼ ଅସୁବିଧା କଥା ଆମେ କହିପାରିବା, 29 କାଲି ଗୋଟେ ଦିନର ପଜିଟିଭ୍, ହଁ, ତ 8ଟା ଟୋଟାଲି ଏପର୍ଯ୍ୟନ୍ତ ଡେଥ୍ ହେଲେଣି, ଯଦି କାଲି କଥା କୁହାହେବ ଗୋଟେ ନୂଆ ଡେଥ୍ ଆସିଯାଇଛି। ତାମାନେ ଇଣ୍ଡିଆରେ ବି ସିଚୁଏସନ୍ ଧୀରେ ଧୀରେ ଆମେ କହିବା ଖରାପ ଆଡ଼ିକି ଯାଉଛି, ବଟ୍ ହଁ, ଯଦି ସବୁ ଜିନିଷକୁ କଣ୍ଟ୍ରୋଲ୍ କରାଯାଏ, ଏ ଜିନିଷ କଣ୍ଟ୍ରୋଲ୍ ହୋଇପାରିବ, ତା ମାନେ ନୁହେଁ ଯେ ବିନା କଣ୍ଟ୍ରୋଲ୍ରେ କଣ୍ଟ୍ରୋଲ୍ ବାହାରକୁ ପଳାଇଯିବ, ହଁ। 10,000 ଭଳିଆ ଦିନକୁ ଟେଷ୍ଟ କେମିତି ହୋଇପାରିବ, ସେ ଜିନିଷ ଭାରତ ସରକାର ଏବେ ଚେଷ୍ଟା କରୁଛି, ପ୍ରାଇଭେଟ୍ କ୍ଲିନିକ୍କୁ ପରମିସନ୍ ଦେଉଛି ସେଠି କେମିତି ଟେଷ୍ଟ ହୋଇପାରିବ, ତ ବାକି ଜିନିଷ ମେଡ଼ିସିନ୍ ଆଭେଲେବୁଲ୍ କେମିତି କରାଯାଇପାରିବ, ସେ ଜିନିଷ ଭାରତ ସରକାର କରୁଛି। ଜଷ୍ଟ ଆପଣମାନଙ୍କୁ 2-3 ଜିନିଷ ମାନିବା ଦରକାର। ତ ହମେଶା ସାନିଟାଇଜେସନ୍ ରଖନ୍ତୁ, ତାମାନେ ପରିଷ୍କାର ପରିଚ୍ଛନ୍ନ ଆପଣ ଯେଉଁଠି ରହୁଛନ୍ତି ସେ ଜିନିଷ ରୁହନ୍ତୁ, ପ୍ଲସ୍ ଚେଷ୍ଟା କରନ୍ତୁ ଘର ଭିତରେ ରହିବା ପାଇଁ, ଯେତେ କାମ ନାହିଁ ବାହାରେ, ଏସେନ୍ସିଆଲ୍ କାମ, ଅର୍ଜେଣ୍ଟ କାମ, କିମ୍ବା ସରକାର ଜବ୍ କରୁନାହାନ୍ତି, ଏସେନ୍ସିଆଲ୍ କାମ ନାହିଁ, ତ ଅନେସେସରି ଯିବା ଦରକାର ନାହିଁ, ଆପଣ ଘରେ ରହିଯାଆନ୍ତୁ। ପ୍ଲସ୍ ଆଉ ଗୋଟେ ଜିନିଷ ସବୁଠୁ ବଡ଼ ଇଚ୍ଛା, ଭୟ କରନ୍ତୁ ନାହିଁ, ବିଲକୁଲ ଲଢ଼ିବା ଦରକାର। ଡିଜିଜ୍ ବିଭିନ୍ନ ପ୍ରକାର ଅଛି ଆଜ୍ଞା, ତା ମାନେ ନୁହେଁ ଯେ ଛାଡ଼ିବନି, ଏ ଜିନିଷର ମେଡ଼ିସିନ୍ ଆସିବନି। ୟେସ୍, 2-4 ମାସ 4-6 ମାସ ଲାଗିପାରେ, ଅଲଗା ମେଡ଼ିସିନ୍ ଦିଆହେଇକି ବି ଭଲ କରାହେଉଛି, ତ ଏ ଜିନିଷ ବି ଭଲ ହେବ, ଭୟ କରିବାର ବିଲକୁଲ ଆବଶ୍ୟକତା ନାହିଁ। ବଟ୍ ହଁ, କେତେଟା ଜିନିଷ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଘର ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିକି ବାକି ଜିନିଷ ଠିକ୍ଠାକ୍ ଘୋଡ଼େଇ ଗାଡ଼େଇ ମୁହଁ ଯାଆନ୍ତୁ, ଚେଷ୍ଟା କରନ୍ତୁ ଜଲ୍ଦି କାମ ସାରି ଆସି ପଳେଇ ଆସନ୍ତୁ। ତ ଯଦି ଚ୍ୟାନେଲ୍ ଠିକ୍ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ଅପଡ଼େଟ୍ ପାଇବା ପାଇଁ ରଖୁଛି, ନମସ୍କାର।